ଆଇନ ଉର୍ଦ୍ଧ୍ୱରେ ସ୍ପର୍ଶ ହସ୍ପିଟାଲ ନା ନିୟମ ମାନୁଛି ନା ଆଇନକୁ ଖାତିର କରୁଛି। ରୋଗୀଙ୍କୁ ଭଣ୍ଡେଇ ଭୁତେଇ ଲକ୍ଷାଧିକ ଟଙ୍କା ହଡପ କରୁଛି ରାଜଧାନୀର ସ୍ପର୍ଶ ହସ୍ପିଟାଲ। ପ୍ରଶାସନ ଓ ପୋଲିସକୁ ହାତ ବାରିଶି କରି ନିରୀହ ରୋଗୀଙ୍କଠୁ ହଡପ କରୁଛି ଲକ୍ଷ ଲକ୍ଷ ଟଙ୍କା। ଏତିକି ମାନବିକତା ରହିଲାନି ଯେ ଟଙ୍କା ପାଇଁ ଶବକୁ ଦଶ ଘଣ୍ଟା ପର୍ଯ୍ୟନ୍ତ ବନ୍ଧକ ରଖିଲା ସ୍ପର୍ଶ ହସ୍ପିଟାଲ। ନା କାହ୍ନୁଚରଣ ସ୍ୱାଇଁ ଓରଫ ବାବୁଲି, ଘର ଗଞ୍ଜାମ ଜିଲ୍ଲା ପଲସରାର ଦୟାକଣା। 40 ବର୍ଷୀୟ ବାବୁଲି କ୍ୟାନ୍ସରରେ ପୀଡ଼ିତ ହୋଇ ଧାଇଁ ଆସିଥିଲେ ସ୍ପର୍ଶ ହସ୍ପିଟାଲକୁ। 2-3 ଲକ୍ଷ ଦେଲେ ଭଲ ହୋଇଯିବ ବୋଲି କଥା ଦେଇଥିଲେ ହସ୍ପିଟାଲର କର୍ତ୍ତୃପକ୍ଷ। ଚିକିତ୍ସା ବାବଦରେ 2 ଲକ୍ଷ ଦେଇସାରିବା ପରେ ପରିବାର ଲୋକଙ୍କୁ ବାବୁଲିଙ୍କ ମୃତ୍ୟୁ ଖବର ଶୁଣାଇଥିଲେ ହସ୍ପିଟାଲ କର୍ତ୍ତୃପକ୍ଷ। କେବଳ ମୃତ୍ୟୁ ଖବର ଆଶ୍ଚର୍ଯ୍ୟଜନକ ନଥିଲା, ଆଶ୍ଚର୍ଯ୍ୟର କଥା ଥିଲା ପରିବାରବର୍ଗଙ୍କୁ 4.5 ଲକ୍ଷ ଟଙ୍କାର ବିଲ୍ ଧରାଇଥିଲେ ହସ୍ପିଟାଲ କର୍ତ୍ତୃପକ୍ଷ। ଏହାପରେ ଆରମ୍ଭ ହୋଇଥିଲା ଚିକିତ୍ସା ନାଁରେ ଟଙ୍କା ହଡପର ଫଣ୍ଡା। ଟଙ୍କା ଦିଅ ଶବ ନିଅର ପାଠ ପଢ଼ାଇଥିଲେ ହସ୍ପିଟାଲ କର୍ତ୍ତୃପକ୍ଷ। ମୁଁ ଆଇସିୟୁକୁ ଯାଇଥିଲି, ସବୁ କଣ୍ଡିସନ ଚେକ୍ କଲି, ବାବାଙ୍କ ସବୁ ଠିକ୍ ଥିଲା। ସକାଳେ ମୋତେ କଲ୍ କରୁଛନ୍ତି 6:30 ୟୋର ଫାଦର ଇଜ୍ ନୋ ମୋର। ଆସିକି ଦେଖିଲାକୁ ଡକ୍ଟର କହୁଛନ୍ତି ଏଇଟା ହେଉଛି ଫାଷ୍ଟ କାର୍ଡିଆକ୍ ଆରେଷ୍ଟ, ଆଇସିୟୁରେ କହୁଛନ୍ତି ଏଇଟା ହେଉଛି ସେକେଣ୍ଡ କାର୍ଡିଆକ୍ ଆରେଷ୍ଟ। ସିପିଆର ଦେବାରେ ଆକ୍ଟିଂ କରୁଥିଲେ, ଆର୍ଟିଫିସିଆର ଟେଷ୍ଟ କରିଲେ, ଆର୍ଟିଫିସିଆର ନେଗେଟିଭ ଆସିଲା, ତାହେଲେ କୋଭିଡ ବାବାଙ୍କୁ ହେଇନି। ସେମାନେ ଆର୍ଟିଫିସିଆର ଟ୍ରାଏ କରୁଥିଲେ, ଆର୍ଟିଫିସିଆର ପଜିଟିଭ ଆସିଲେ କୋଭିଡ ନାଁ କହିଦେବେ, ଆର୍ଟିଫିସିଆର ନେଗେଟିଭ ଆସିଲା କିଛି ବି ମାନେ ଡିସ୍କ୍ଲୋଜ୍ କରିନଥିଲେ। ଯେତେବେଳେ ଆମେ କ୍ଲିନିକାଲ ସମୟରେ ଆଣିଲୁ, ବଡ଼ ବଡ଼ ଡକ୍ଟରଙ୍କୁ କଣ୍ଟାକ୍ଟ କଲୁ, ତାପରେ ଆମରି କଣ୍ଟାକ୍ଟ କଲୁ, ତାପରେ କାଲି ଆମରି ନେବୁ କହିଲେ ରିଲିଜ କଲେନି, ମର୍ଣ୍ଣିଂରେ ନେବେ କହିଲେ ଅଲଦା ସଡନ୍ ବାବାଙ୍କ ଡେଥ୍ ହେଇଯାଉଛି। କେମରେ ଆମେ 4 ଲକ୍ଷ ଅଲରେଡ଼ି ଦେଇସାରିଥିଲୁ, ଓଟି ପାଇଁ ଯେତେ ମାଗିଥିଲେ ଦେଇସାରିଥିଲୁ, ଓଟି ପାଇଁ ହେଇଯାଇଥିଲା। ତାପରେ ସେମାନଙ୍କୁ ଭୁଲ ଅଛି, ଲଙ୍ଗସ ଇନଫେକ୍ସନ ସଣ୍ଡେରେ ସେ ଭେଣ୍ଟିଲେଟରରେ ଗଲେ, ସଣ୍ଡେରୁ ଆଜି କେତେ 4-5 ଦିନ ହେଲା, ତା ପାଇଁ 5 ଲକ୍ଷ ବିଲ୍। ତ ଭିତରେ ଯାଇ କଥା ହେଲା ପରେ ସେମାନେ କହିଲେ ଯେ ଇନ୍ସୁରାନ୍ସ କ୍ଲେମ କରିବା ପାଇଁ ଏମାନେ କହିଥିଲେ, ଇନ୍ସୁରାନ୍ସଟା କେବଳ 1 ଲକ୍ଷ ଟଙ୍କା ପାର ତାଙ୍କର ଲେବୁଲ ଥିଲା, ମାନେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସେ କ୍ଲେମ କରିପାରିବେ, ବାକି ଯେଉଁ 3,27,000 ଟଙ୍କା ଖର୍ଚ୍ଚ ହେଇଛି ତା ଭିତରେ 50,000 ଟଙ୍କା ଜମା କରିଥିଲେ, ବର୍ତ୍ତମାନ ତାଙ୍କର ଡିମାଣ୍ଡ ଥିଲା ଯେ 2,57,000 ଟଙ୍କା ନିହାତି ଦରକାର। ବର୍ତ୍ତମାନ ଡିସ୍କସନ୍ କଲା ପରେ ଦେଖିଲୁ ଯେ ତାଙ୍କ ଏମାନେ ପଇସା ଦେବା ପାଇଁକା କାପାସିଟି ବାହାରେ, ସେମାନେ କହୁଛନ୍ତି ଆମେ ଖର୍ଚ୍ଚ କରିଛୁ, କିନ୍ତୁ ତାଙ୍କ ସହିତ ମାନେ ପ୍ରେସର ଦେଇ ସବୁ ଡିସ୍କସନ୍ କଲା ପରେ ବର୍ତ୍ତମାନ ଲାଷ୍ଟ ଛାଡ଼ିବାକୁ ପଡ଼ିବ, ତେଣୁ ଆମ କଥାକୁ ବି ରଖିଲେ। ଅଟୋ ଚଳାଇ ପରିବାର ପ୍ରତିପୋଷଣ କରନ୍ତି ବାବୁଲି। ବାବୁଲିଙ୍କ ଶବ ବନ୍ଧକ ଥିବା ଖବର ପହଞ୍ଚିଥିଲା ଅର୍ଗସ ପାଖରେ। ଏନେଇ ସର୍ବପ୍ରଥମେ ଖବର ପ୍ରସାରଣ କରିଥିଲା ଅର୍ଗସ ନ୍ୟୁଜ। ଟଙ୍କା ପାଇଁ ଶବ ବନ୍ଧା ରଖିବା ଆଇନ ବିରୁଦ୍ଧ ଓ ସୁପ୍ରିମକୋର୍ଟଙ୍କ ଗାଇଡ୍ଲାଇନ୍ ଉପରେ ଜବାବ ମାଗିବା ପରେ ମୁଣ୍ଡ ନୁଆଁଇଥିଲେ ହସ୍ପିଟାଲ କର୍ତ୍ତୃପକ୍ଷ। 4.5 ଲକ୍ଷ ଟଙ୍କାରୁ ଟଙ୍କାଟିଏ ନ ଦେଇ ଶବ ମୁକୁଳାଇଥିଲା ଅର୍ଗସ ଟିମ୍। ଅନ୍ୟପକ୍ଷରେ ପରିବାର ଲୋକେ ଅର୍ଗସକୁ ଧନ୍ୟବାଦ ଦେଇଛନ୍ତି। ଆପଣମାନେ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ସକାଳେ 6:30 ଡେଥ୍ ହେଲାଣି, ସେମାନେ ଡେଡ୍ ବଡି ରିଲିଜ କରିନଥିଲେ, ଆପଣମାନେ ସବୁ ମିଡ଼ିଆବାଲା ପୋଲିସବାଲା ଆସିଲାକୁ ସେମାନେ ରିଲିଜ କରିବା ପାଇଁ ରାଜି ହେଲେ। କେବେ ସୁଧୁରିବ ଘରୋଇ ହସ୍ପିଟାଲ, କେବେ ଘରୋଇ ହସ୍ପିଟାଲ ନିୟନ୍ତ୍ରଣକୁ ଆଣିବେ ସରକାର? ଘରୋଇ ହସ୍ପିଟାଲକୁ ସରକାରଙ୍କ ଅହେତୁକ ଅନୁକମ୍ପା ରୋଗୀଙ୍କ ପରିବାରକୁ ଯେ କେତେ ସମସ୍ୟାରେ ପକାଉଛି ତାହା ଚିନ୍ତା କରିବା କଷ୍ଟକର। ଚିକିତ୍ସାକୁ ସେବା ବଦଳରେ ବ୍ୟବସାୟରେ ପରିଣତ କରିଥିବା ହସ୍ପିଟାଲ ବିରୋଧରେ ସରକାର କେବେ ନେଉଛନ୍ତି କାର୍ଯ୍ୟାନୁଷ୍ଠାନ ତାହାକୁ ଅପେକ୍ଷା। ଭୁବନେଶ୍ୱରରୁ ସୁଶାନ୍ତ ସାହୁଙ୍କ ସହ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।